ନମସ୍କାର। ଆଜି ଆମେ ଗୋଟେ ମାନେ ବହୁତ ଅଲଗା ପ୍ରକାରର ବିଷୟ ନେଇ ଆସିଛୁ। ହଁ, ନିଶ୍ଚୟ। ଏକ ପ୍ରାଚୀନ ସମ୍ପ୍ରଦାୟ, ୟେଜିଦି ଆଉ ହିନ୍ଦୁ ଧର୍ମ। ଆଉ ସେମାନଙ୍କ ଭିତରେ ସମ୍ପର୍କ, ଏକଥା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ। ହଁ, କାରଣ ସେମାନେ ମୁଖ୍ୟତଃ ରୁହନ୍ତି ମଧ୍ୟପ୍ରାଚ୍ୟରେ, ଇରାକ, ସିରିଆ, ସେଇ ଅଞ୍ଚଳରେ। ଏପରିକି ଆହୁରି ଗୋଟେ ଚମକାଇ ଦେବା ଭଳି କଥା ଶୁଣାଯାଉଛି କଣ? ଯେ ସେମାନଙ୍କ ପାଇଁ ଏକ ନୂଆ ଦେଶ, ଗୋଟେ ହିନ୍ଦୁ ପରିଚୟ ଥିବା ଦେଶ କାର୍ତ୍ତିକାସ୍ଥାନ ପାଇଁ ଦାବି ହେଉଛି। ଓହୋ, ଆନ୍ତର୍ଜାତୀୟ ସ୍ତରରେ? ହଁ, ସେମିତି କିଛି ଖବର ଅଛି। ଆମେ ଗୋଟେ ତଥ୍ୟ ଆଧାରରେ ଏ ବିଷୟରେ ଆଉ ଟିକେ ଗଭୀରକୁ ଯିବା। ନିଶ୍ଚୟ। ପ୍ରଥମେ ବୁଝିବା ଦରକାର, ଏ ୟଜିଦି ମାନେ କିଏ, ତାଙ୍କ ବିଶ୍ୱାସ କଣ? ହଁ, ସେଇଠୁ ଆରମ୍ଭ କରିବା। ଭିଡିଓରେ କୁହାଯାଇଛି, ସେମାନେ ନିଜକୁ ସନାତନ ଧର୍ମର ବଂଶଜ ବୋଲି ଭାବନ୍ତି, ମାନେ ଆମ ଭାରତର ଯୋଉ ମୂଳ ଧାର୍ମିକ ପରମ୍ପରା। ଆଉ ହିନ୍ଦୁତ୍ୱ ପାଇଁ ଗର୍ବ ବି କରନ୍ତି। ହଁ, ସେୟା କୁହାଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କ ଧର୍ମ ଏମିତି ଇସଲାମ କି ଖ୍ରୀଷ୍ଟିଆନ କି ୟୁହୁଦୀ ଧର୍ମ ପରି ନୁହେଁ। ପୁରା ଅଲଗା, ଏକଦମ ଅଲଗା, ସ୍ୱତନ୍ତ୍ର ପରମ୍ପରା। ଆଉ ସେମାନେ ଧର୍ମ ପରିବର୍ତ୍ତନରେ ବିଶ୍ୱାସ କରନ୍ତିନି। କିନ୍ତୁ ତାହେଲେ ସନାତନ ଧର୍ମ ସହ ସମ୍ପର୍କଟା କେମିତି? ମାନେ କୋଉ ସୂତ୍ରରୁ ଏ କଥା ଆସୁଛି? ହଁ, ଏଇଠି କଥାଟା ବହୁତ ଇଣ୍ଟରେଷ୍ଟିଂ। ସବୁଠୁ ବେଶୀ ଯୋଉ କଥା ଚର୍ଚ୍ଚା ହେଉଛି, ସେ ହେଲା ତାଙ୍କର ମୁଖ୍ୟ ଦେବତା ମଲକ ତାଉସ୍। ମଲକ ତାଉସ୍? ହଁ, ଯାହାଙ୍କୁ ମୟୂର ଦେବତା ବି କୁହାଯାଏ, ଏଞ୍ଜେଲ ପିକୋକ୍। ଓହୋ, ଆମ ହିନ୍ଦୁ ଧର୍ମରେ ଯେମିତି ଭଗବାନ କାର୍ତ୍ତିକଙ୍କର ବାହନ ମୟୂର। ବିଲକୁଲ। ଏଇ ସାମଞ୍ଜସ୍ୟଟାକୁ ହିଁ ବହୁତ ବଡ଼ ପ୍ରମାଣ ହିସାବରେ ଦେଖାଯାଉଛି। ମାନେ ହଜାର ହଜାର ବର୍ଷର ଦୂରତା ପରେ ବି ଏ ସମ୍ପର୍କ ରହିଛି ବୋଲି କୁହାଯାଉଛି। ଆଚ୍ଛା, ଖାଲି ଏଇ ଦେବତାଙ୍କ କଥା ନା ଆଉ କିଛି ବିଚାରଗତ ସ୍ତରରେ ବି ମେଳ ଅଛି? ନା ନା, ଆହୁରି ଅଛି। ଯେମିତି କର୍ମଫଳ, ପୁନର୍ଜନ୍ମ, ଆତ୍ମାର ଶୁଦ୍ଧି, ଏସବୁ ଧାରଣା ଏଜିଦି ପରମ୍ପରାରେ ବି ଅଛି। ଏସବୁ ତ ଆମ ହିନ୍ଦୁ ଆଉ ବୌଦ୍ଧ ଦର୍ଶନର ମୂଳ କଥା। ହଁ, ସେଇଆ ତ। ଏହା ଛଡ଼ା ସେମାନଙ୍କ ଭାଷା, କୁର୍ଦ୍ଦି ଭାଷା, ସେଥିରେ ବି ସଂସ୍କୃତ ମୂଳର କିଛି ଶବ୍ଦ ମିଳେ ବୋଲି କୁହାଯାଉଛି। ବା, ଏ ତ ବଡ଼ ଆଶ୍ଚର୍ଯ୍ୟକର କଥା। ଆଉ କିଛି ରୀତିନୀତି ବି ଅଛି, ଯାହା ପ୍ରାଚୀନ ବୈଦିକ ପରମ୍ପରା କିମ୍ବା ଆର୍ଯ୍ୟ ସଂସ୍କୃତି ସହ ମିଶୁଛି ବୋଲି ଅନୁମାନ କରାଯାଏ। ଠିକ୍ ଅଛି, ଏ ସାଂସ୍କୃତିକ ସମ୍ପର୍କ କଥା ପରେ ଆସନ୍ତୁ ସେ କାର୍ତ୍ତିକ ସ୍ଥାନ କଥାକୁ ଫେରିବା। ଏ ଦାବିଟା ମାନେ କ'ଣ, ଏହାର ମୂଳ ଉଦ୍ଦେଶ୍ୟ? ହଁ, ଏଇଟା ବର୍ତ୍ତମାନର ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ। କିଛି ସୋସିଆଲ ମିଡିଆ ଆଉ ସଂଗଠନ ଏହି ନାଁରେ ଗୋଟେ ଅଲଗା ଦେଶ ପାଇଁ ଦାବି କରୁଛନ୍ତି। କାର୍ତ୍ତିକ ସ୍ଥାନ ନାଁଟା ତ ସିଧାସଳଖ ଭଗବାନ କାର୍ତ୍ତିକେୟଙ୍କ ସହ ଯୋଡ଼ା। ହଁ, ସ୍ପଷ୍ଟ ଭାବରେ ଉଦ୍ଦେଶ୍ୟ ହେଉଛି ଗୋଟେ ଏମିତି ଜାଗା ଯେଉଁଠି ସେମାନେ ନିଜ ହିନ୍ଦୁ ସଂସ୍କୃତି, ପରମ୍ପରା, ଧର୍ମ ଏସବୁକୁ ସୁରକ୍ଷିତ ଭାବରେ ପାଳନ କରିପାରିବେ। କାରଣ ବର୍ତ୍ତମାନ ଯେଉଁଠି ଅଛନ୍ତି, ସେଠି ସୁରକ୍ଷା ନାହିଁ କି? ସେମିତି ହିଁ କୁହାଯାଉଛି ଯେ ପର୍ଯ୍ୟାପ୍ତ ସୁରକ୍ଷା ମିଳୁନି କିମ୍ବା ସେମାନଙ୍କ କଥା ଶୁଣାଯାଉନି, ନିଜ ପରିଚୟ ବଞ୍ଚେଇ ରଖିବା କଷ୍ଟକର ହେଉଛି। ଆଚ୍ଛା, ଏ ବିଷୟରେ ବିଶ୍ୱସ୍ତରରେ କିଏ ବେଶୀ କଥା ଉଠାଉଛନ୍ତି? ଜଣେ ମିର୍ଜା ଇସ୍ମାଇଲଙ୍କ ନାଁ ଶୁଣିବାକୁ ମିଳୁଛି। ହଁ, ମିର୍ଜା ଇସ୍ମାଇଲ। ସେ ଏଜିଦି ସମ୍ପ୍ରଦାୟର ଜଣେ ମୁଖ୍ୟ ଚେହେରା ଭାବେ ଜଣାଶୁଣା। ୟଜିଦି ହ୍ୟୁମାନ ରାଇଟ୍ସ ଅର୍ଗାନାଇଜେସନ ଇଣ୍ଟରନ୍ୟାସନାଲ ବୋଲି ଗୋଟେ ସଂସ୍ଥା ଗଢ଼ିଛନ୍ତି। ସେ ୟଜିଦିମାନଙ୍କ ଉପରେ ଯୋଉ ଆଇସିସ୍ର ଅତ୍ୟାଚାର ହେଲା, ସେ ବିଷୟରେ ଜାତିସଂଘ, କାନାଡା ସଂସଦ, ଆମେରିକା କଂଗ୍ରେସ ଏମିତି ବଡ଼ ବଡ଼ ଜାଗାରେ ଯାଇ କହିଛନ୍ତି। ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ନିଶ୍ଚୟ। ସେ ଏବେ କାନାଡାରେ ରହି ୟଜିଦି ଅଧିକାର ପାଇଁ କାମ କରୁଛନ୍ତି। ଏପରିକି ଭାରତ ଆସି ମଧ୍ୟ ଏହି ହିନ୍ଦୁ ରାଷ୍ଟ୍ର କଥା ଉଠେଇଥିବା ଶୁଣାଯାଏ। ଆଉ ତାଙ୍କର ପବିତ୍ର ସ୍ଥାନ ଲାଲିଶ ମନ୍ଦିର ବିଷୟରେ କ'ଣ କୁହାଯାଇଛି? ଲାଲିଶ, ସେଟା ଇରାକରେ ଅଛି। ୟଜିଦିମାନଙ୍କ ପାଇଁ ସବୁଠୁ ପବିତ୍ର ତୀର୍ଥ। କାହିଁକି ଏଟା ମହତ୍ତ୍ୱପୂର୍ଣ୍ଣ? ବିଶ୍ୱାସ ଅଛି ଯେ ସେଇଠି ହିଁ ମଲକ ତାଉସ୍ ପୃଥିବୀରେ ଓହ୍ଲାଇଥିଲେ। ସେଟା ଖାଲି ମନ୍ଦିର ନୁହେଁ, ତାଙ୍କ ସାଂସ୍କୃତିକ ପରିଚୟର କେନ୍ଦ୍ର। କୁହନ୍ତି ଯେ ସେ ମନ୍ଦିର କାନ୍ଥରେ ଜଣେ ମହିଳାଙ୍କର ଚିତ୍ର ଅଛି, ସେ ଭାରତୀୟ ପୋଷାକ ପିନ୍ଧି ପୂଜା କରୁଛନ୍ତି। ଏହାକୁ ବି ହିନ୍ଦୁ ସମ୍ପର୍କର ସଂକେତ ବୋଲି ଧରାଯାଏ। ଆଉ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଗସ୍ତ କଥା? ହଁ, ସେଇଟା 2014ର କଥା। ଆଇସିସ୍ ଯେତେବେଳେ ବ୍ୟାପକ ନରସଂହାର କଲା, ତାପରେ ଶ୍ରୀ ଶ୍ରୀ ରବିଶଙ୍କର ଲାଲିଶ ଯାଇଥିଲେ। ସମର୍ଥନ ଜଣାଇବାକୁ? ହଁ, ସହାନୁଭୂତି ଜଣେଇବାକୁ ଆଉ ଧର୍ମଗୁରୁମାନଙ୍କ ସହ କଥା ହେବାକୁ। ଏହାକୁ ଭାରତ ଆଉ ୟେଜିଦି ସମ୍ପ୍ରଦାୟ ଭିତର ଗୋଟେ ସାଂସ୍କୃତିକ ସେତୁ ଗଢ଼ିବାର ଚେଷ୍ଟା ବୋଲି ଦେଖାଯାଇଥିଲା। ଆଇସିସ୍ ଦ୍ୱାରା ଯୋଉ ଅତ୍ୟାଚାର ହେଲା, ସେ ବିଷୟରେ ଆଉ ଟିକେ କୁହନ୍ତୁ। କାହିଁକି ସେମାନେ ୟେଜିଦୀମାନଙ୍କୁ ଟାର୍ଗେଟ କଲେ? ଦେଖନ୍ତୁ, ଆଇସିସ୍ ଗୋଟେ କଟ୍ଟରପନ୍ଥୀ ସୁନ୍ନି ଇସଲାମୀ ଆତଙ୍କବାଦୀ ସଂଗଠନ। ସେମାନେ ୟେଜିଦୀମାନଙ୍କୁ କାଫିର ବା ଶୈତାନର ପୂଜାରୀ ବୋଲି ଭାବୁଥିଲେ। ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଓ, ଭୁଲ ବୁଝାମଣା ଯୋଗୁ। ହଁ, ଆଉ ସେଇ ଭୁଲ ବୁଝାମଣା ଯୋଗୁ 2014ରେ ଯାହା କଲେ ସେଇଟା ଅକଳ୍ପନୀୟ। ହଜାର ହଜାର ୟେଜିଦୀ ପୁରୁଷଙ୍କୁ ମାରିଦେଲେ। ବାପରେ! ମହିଳା ଆଉ ପିଲାମାନଙ୍କୁ ଅପହରଣ କଲେ, ଯୌନଦାସୀ ବନେଇଲେ, ପିଲାମାନଙ୍କ ଧରି ନେଇ ଇସଲାମୀ ଜିହାଦ ପାଇଁ ତାଲିମ ଦେଲେ। ଏ ତ ନରସଂହାର, ଜେନୋସାଇଡ୍। ନିଶ୍ଚିତ ଭାବରେ ତାଙ୍କ ଲକ୍ଷ୍ୟ ଥିଲା ପୁରା ୟେଜିଦୀ ସମ୍ପ୍ରଦାୟକୁ ଶେଷ କରିଦେବା କିମ୍ବା ଜୋର ଜବରଦସ୍ତ ଇସଲାମ ଗ୍ରହଣ କରାଇବା। ଏତେ ବଡ଼ ବିପର୍ଯ୍ୟୟ ପରେ ବି ସେମାନେ ନିଜ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି। ହଁ, ଏଇଟା ହିଁ ସବୁଠୁ ବଡ଼ କଥା। ଏତେ ଦୁଃଖ, ଏତେ ଅତ୍ୟାଚାର ପରେ ବି ସେମାନେ ହାର ମାନିନାହାନ୍ତି। ନିଜ ପରିଚୟ, ନିଜ ଧର୍ମ, ନିଜ ସଂସ୍କୃତି ପାଇଁ ଲଢୁଛନ୍ତି। ସେମାନେ ଏବେ କ'ଣ ଚାହୁଁଛନ୍ତି ଆନ୍ତର୍ଜାତୀୟ ସମୁଦାୟଠୁ? ମୁଖ୍ୟତଃ ସୁରକ୍ଷା, ନ୍ୟାୟ, ଯେଉଁମାନେ ଘର ଛାଡ଼ି ପଳେଇଛନ୍ତି ସେମାନଙ୍କର ପୁନର୍ବାସ, ଆଉ ନିଜ ଧର୍ମସ୍ଥଳ ଯେମିତି ଲାଲିଶ, ତାର ସୁରକ୍ଷା। ଆଉ ଭାରତଠାରୁ? ଭିଡିଓ ଅନୁସାରେ ସେମାନେ ଭାରତକୁ ନିଜର ଆଧ୍ୟାତ୍ମିକ ମୂଳ ବୋଲି ଭାବୁଥିବାରୁ ଏଠାରୁ ଆଧ୍ୟାତ୍ମିକ ଆଉ ସାଂସ୍କୃତିକ ସମର୍ଥନ ଆଶା କରୁଛନ୍ତି। ତେବେ ମୋଟାମୋଟି ଭାବରେ ଦେଖିଲେ ୟେଜିଦୀ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ। ତାଙ୍କର ହିନ୍ଦୁ ଧର୍ମ ସହ ଗଭୀର ସମ୍ପର୍କ ଥିବାର ଦାବି କରାଯାଉଛି। ହଁ, ସାଂସ୍କୃତିକ ଆଉ ଧାର୍ମିକ ସାମଞ୍ଜସ୍ୟ ତ ନିଶ୍ଚୟ ଅଛି। ଆଉ ଭୟଙ୍କର ଅତ୍ୟାଚାର ଶିକାର ହେବା ପରେ ନିଜର ଅସ୍ତିତ୍ୱ ବଞ୍ଚିବା ପାଇଁ ଏକ ନୂଆ ଦେଶ, କାର୍ତ୍ତିକସ୍ଥାନ ର କଥା ଉଠୁଛି। ହଁ, ଏ ପରିସ୍ଥିତିଟା ବହୁତ ଜଟିଳ ଆଉ ସମ୍ବେଦନଶୀଳ। ଏଥିରେ ଧର୍ମ, ଇତିହାସ, ରାଜନୀତି, ମାନବିକ ଅଧିକାର ସବୁକିଛି ଜଡ଼ିତ। ଶେଷରେ ଗୋଟେ ବଡ଼ ପ୍ରଶ୍ନ ରହିଯାଉଛି। କ'ଣ? ଯେ ଏହି ପ୍ରାଚୀନ ସମ୍ପ୍ରଦାୟର ଭବିଷ୍ୟତ କ'ଣ ହେବ, ଆଉ ଏ ଯୋଉ କାର୍ତ୍ତିକସ୍ଥାନ ଦାବି, ଏହା ବାସ୍ତବରେ କେତେ ଦୂର ସମ୍ଭବ? ହଁ, ଏହା ନିଶ୍ଚୟ ଚିନ୍ତା କରିବାର ବିଷୟ। ବର୍ତ୍ତମାନର ଭୌଗୋଳିକ ଆଉ ରାଜନୈତିକ ପରିସ୍ଥିତିରେ ଏମିତି ଏକ ଦାବି କେତେ ଆଗକୁ ଯାଇପାରିବ ତାହା କହିବା ମୁସ୍କିଲ, କିନ୍ତୁ ତାଙ୍କର ସଂଘର୍ଷ ଆଉ ଆକାଂକ୍ଷାକୁ ଅଣଦେଖା କରିହେବ ନାହିଁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ତାମ୍ରଲିପିକୁ।